ବନ୍ଧୁଗଣ, ଗତକାଲି Bharat versus England second ODI match Cuttack Barabati ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବହୁତ ରେକର୍ଡ ବ୍ରେକର ପାରି ଆମକୁ ଦେଖିବାକୁ ମିଳିଥିଲା। Rohit player of the match ହୋଇଥିଲେ, ଯାହାଫଳରେ କି ଇଣ୍ଡିଆ 4 ୱିକେଟରେ ଇଂଲଣ୍ଡକୁ ହରାଇବାରେ ସଫଳ ହୋଇଥିଲେ। ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। 49.5ଟି ବଲ୍ ଖେଳି ସମସ୍ତ 10 ୱିକେଟ ହରାଇ 304 ରନ୍ କରିଥିଲେ। ଏହାରି ବିପକ୍ଷରେ ଭାରତୀୟ ଦଳ 44.3ଟି ବଲ୍ ଖେଳି 6 ୱିକେଟ ବିନିମୟରେ 308 ରନ୍ କରି ଇଂଲିଶ ଦଳକୁ ଅତି ସହଜରେ ହରାଇ ଏହି ଶୃଙ୍ଖଳାକୁ ନିଜ ହାତକୁ କବ୍ଜା କରିବାରେ ସଫଳତା ହାସଲ କରିଥିଲେ। ଏଥିସହିତ ରୋହିତଙ୍କ ଏକ ଚମତ୍କାର ପାରି ଦେଖିବାକୁ ମିଳିଥିଲା। ରୋହିତ ଶର୍ମା କଟକରେ 132 ଷ୍ଟ୍ରାଇକ୍ ରେଟ୍ ହାରରେ 90 ବଲରେ 119 ରନ୍ ସଂଗ୍ରହ କରିଥିଲେ। ଏହି ଶତକ ଇନିଂସରେ ସେ ଅନେକ ମହାନ ଖେଳାଳିଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଏକ ଶତକ ସହିତ ସେ ଅନେକ ରେକର୍ଡ ଭାଙ୍ଗି ଭାରତୀୟ ଅଧିନାୟକ ଇତିହାସ ସୃଷ୍ଟି କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକ ଠାରେ ଖେଳାଯାଇଥିଲା। ଏହି ସମୟ ମଧ୍ୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ ଜୋରରେ କଥା କହିଥିଲା। ବହୁତ ସମୟ ପରେ ସେ ଏକ ବଡ଼ ଇନିଂସ ଖେଳିଥିଲେ। ଫେବୃଆରୀ 9 ରବିବାର ଦିନ ଅନୁଷ୍ଠିତ ଏହି ମ୍ୟାଚ୍ରେ ରୋହିତ ଛକା ଚୌକାରେ ବର୍ଷା କରିଥିଲେ। 132 ଷ୍ଟ୍ରାଇକ୍ ରେଟ୍ ହାରରେ 90 ବଲରେ 119 ରନ୍ ଇନିଂସ ପାରି ଖେଳି, ଯେଉଁଥିରେ ସେ 7ଟି ଛକା ଓ 12ଟି ଚୌକା ମାରିଥିଲେ। ଏହି ଇନିଂସ ସହିତ ରୋହିତ କେବଳ ଭାରତୀୟ ଦଳକୁ ବିଜୟରେ ପହଞ୍ଚାଇ ନାହାନ୍ତି, ଏକ ସମୟରେ ସେ ଅନେକ କିମ୍ବଦନ୍ତୀ ମଧ୍ୟ ଛାଡ଼ିଛନ୍ତି। ଏହି ଶତକରେ ସେ ଅନେକ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଛନ୍ତି। ରୋହିତ ଶର୍ମା କଟକ ଓଡ଼ିଶାରେ ନିଜର ଓଡ଼ିଆଇ କ୍ୟାରିୟର 32ତମ ଶତକ ସ୍କୋର କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଏହା ଏକ ତାଙ୍କର 49ତମ ଶତକ ଥିଲା। ଏହା ସହ ସେ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ବାସ୍ତବରେ ରୋହିତ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏ 30 ବର୍ଷ ବୟସ ପରେ ସର୍ବାଧିକ ଶତକ ହାସଲ କରିଛନ୍ତି। ଏହି ରେକର୍ଡ ପୂର୍ବରୁ 35 ଶତକ ସହିତ ସଚିନଙ୍କ ନାମରେ ଥିଲା। ବର୍ତ୍ତମାନ ଭାରତୀୟ ଅଧିନାୟକ 36 ଶତକ ହାସଲ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ରିଙ୍କି ପଣ୍ଟିଂ ଏବଂ ମ୍ୟାଥ୍ୟୁ ହେଡେନଙ୍କୁ ସମାନ କରିଛନ୍ତି। କେବଳ ଏତିକି ନୁହେଁ, ଆନ୍ତର୍ଜାତୀୟ କ୍ରିକେଟରେ ଅଧିକାଂଶ ଶତକ ସ୍କୋର କରିବାରେ ସେ ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ଦେଇଛନ୍ତି। ଦ୍ରାବିଡ଼ ତାଙ୍କ କ୍ୟାରିୟରରେ 48 ଶତକ ସ୍କୋର କରିଥିଲେ। ଯଦି ଆମେ ସକ୍ରିୟ ଖେଳାଳିଙ୍କ ବିଷୟରେ କହିବା, ତେବେ ଅନ୍ତର୍ଜାତୀୟ କ୍ରିକେଟରେ ଅଧିକାଂଶ ଶତକ ସ୍କୋର କରିବାରେ ସେ ତୃତୀୟ ସ୍ଥାନରେ ପହଞ୍ଚନ୍ତି। ରୋହିତ 526 ଇନିଂସରେ 49 ଶତକ ହାସଲ କରିଥିଲା ବେଳେ ସ୍ମିଥ୍ 410 ଇନିଂସରେ 48 ଶତକ ହାସଲ କରିଛନ୍ତି, ଯେତେବେଳେ ବିରାଟ କୋହଲି 81 ଶତକ ସହିତ ପ୍ରଥମ ଓ ଜୋ ରୁଟ୍ 52 ଶତକ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରୋହିତ ତାଙ୍କ ଶତକ ଇନିଂସରେ ଛକା ଚୌକା ବର୍ଷା କରିଥିଲେ। ଏହା ସହିତ ସେ ବର୍ତ୍ତମାନ ଓଡ଼ିଆଇରେ 338 ଛକା ମାରିଛନ୍ତି। ଏହା ସହ ସେ ଗେଲ୍ଙ୍କ 6 ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ସେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏକି ଓଡ଼ିଆଇରେ ସର୍ବାଧିକ ଛକା ମାରିଛନ୍ତି। ରୋହିତ 259 ଇନିଂସରେ ଏପରି ଏହି ସଫଳତା ହାସଲ କରିଛନ୍ତି। ତେବେ ପାକିସ୍ତାନର ପୂର୍ବତନ ଖେଳାଳି ସହିଦ ଆଫ୍ରିଦ ବର୍ତ୍ତମାନ ଏହି ପ୍ରସଙ୍ଗରେ ନମ୍ବର 1ରେ ଅଛନ୍ତି। ସେ 369 ଇନିଂସରେ 351 ଛକା ମାରିଥିଲେ, 10,987 ରନ୍ ସଂଗ୍ରହ କରିଥିଲେ ଏବଂ ଭେଟେରିଆନ୍ ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇଛନ୍ତି। ଦ୍ରାବିଡ଼ ଓଡ଼ିଆଇରେ 10,889 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ ସେ ଭାରତୀୟ ଓପନର ଭାବରେ ସର୍ବାଧିକ ରନ୍ ସ୍କୋର କରିବାରେ ସଚିନଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଓପନିଂ ବେଳେ ରୋହିତ 368 ଇନିଂସରେ 15,404 ରନ୍ ସଂଗ୍ରହ କରିଥିଲା ବେଳେ ସଚିନ 15,335 ସ୍କୋର କରିଥିଲେ। ବର୍ତ୍ତମାନ କେବଳ ବୀରେନ୍ଦ୍ର ସେହ୍ୱାଗ ଭାରତୀୟ ଅଧିନାୟକ ଠାରୁ ଆଗରେ ଅଛନ୍ତି, ଯିଏ ଖେଳିବା ସମୟରେ 15,758 ରନ୍ କରିଥିଲେ। କେବଳ ଏହି 50 ଟି ଟ୍ୱେଣ୍ଟି ଓଡ଼ିଆଇ ପରେ ସର୍ବାଧିକ ମ୍ୟାଚ୍ ଜିତିଥିବା ଅଧିନାୟକ ତାଲିକାରେ କ୍ଲିଭ୍ ଓଲିଭ, ରିଙ୍କି ପଣ୍ଟିଂ ଏବଂ ବିରାଟ କୋହଲିଙ୍କୁ ସମାନ କରିଛନ୍ତି। ଏହି ତିନି ଜଣ ସର୍ବାଧିକ 39 39 ମ୍ୟାଚ୍ ଜିତିଥିଲେ। ଅଧିନାୟକ ତ ଥିଲାବେଳେ ରୋହିତ ତାଙ୍କ ପ୍ରଥମ 50 ଓଡ଼ିଆଇରେ 39ଟି ମ୍ୟାଚ୍ ଜିତିବାରେ ସଫଳତା ହୋଇଛନ୍ତି। ଏହି ମ୍ୟାଚ୍ରେ ବିସ୍ଫୋରକ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ତାଙ୍କ ଶତକ ବଳରେ ଭାରତୀୟ 4 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିବା ସହ ଶୃଙ୍ଖଳା କବ୍ଜା କରିପାରିଛି। ଅଷ୍ଟ୍ରେଲିଆରେ ରନ୍ କରିନଥିବା ରୋହିତ ପ୍ରଥମ ଦିନିକିଆରେ ବିଫଳ ହେବା ପରେ ଦଳରେ ତାଙ୍କ ସ୍ଥାନ ନେଇ ପ୍ରଶ୍ନ ଉଠିଥିଲା। ହେଲେ ଚମ୍ପିଆନ ବ୍ୟାଟ୍ସମ୍ୟାନ୍ ରୋହିତଙ୍କ ବ୍ୟାଟ୍ରେ ସମାଲୋଚନାର ଜବାବ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ ତାଙ୍କ ପାଇଁ ଶୁଭଙ୍କର ପ୍ରମାଣିତ ହୋଇଛି ଏବଂ ଶତକ ଅର୍ଜନ କରି ରୋହିତ ଫର୍ମକୁ ଫେରିଛନ୍ତି।